ଆମର ଏଠି ଶିକ୍ଷକ ବହୁତ ଅଭାବ, ଯାହାଫଳରେ କି ଆମେ ଆଦୌ ପାଠ ପଢ଼ି ପାରୁନୁ। ମାନେ ଏଠି ଏତେ ମାନେ ଶିକ୍ଷକ ଅଭାବ ଯେ ମାନେ ପଞ୍ଚମ କ୍ଲାସ୍ ମାନେ ପିଲାମାନେ ବି ମାନେ କିଛି ଜାଣିପାରୁନାହାନ୍ତି। ଆଉ ମାନେ ଏଠି ବହୁତ ଶିକ୍ଷକ ଅଭାବ, ଯାହାଫଳରେ କି ଆମେ ପାଠ ପଢ଼ି ପାରୁନାହୁଁ। ଆମର 8ଟି କ୍ଲାସ୍କୁ 5 ଜଣ ଶିକ୍ଷକ ରହୁଛନ୍ତି। ଆମ ହେଡ଼୍ ସାର୍ଙ୍କୁ 2ଟି ମାନେ କାମ ଦିଆଯାଇଛି, ଯାହାଫଳରେ ସେ ଆମକୁ ଭଲସେ କ୍ଲାସ୍ ବି କରିପାରୁନାହାନ୍ତି। ଏଠି ଆମର ଶିକ୍ଷକ ଅଭାବ ଯୋଗୁଁ ଏଠି ଆମର ତାଲା ପଡ଼ିଛି, ଯେଉଁପର୍ଯ୍ୟନ୍ତ ଶିକ୍ଷକ ଆସିନାହାନ୍ତି ଆମେ ସେପର୍ଯ୍ୟନ୍ତ ଏଠି ତାଲା ପଡ଼ିକି ବସିବୁ। ଏଇ ସ୍କୁଲରେ ତାଲା ପଡ଼ିଛି ସେ ବିଷୟରେ ଆଜ୍ଞା, ଜଙ୍ଗିରା ପ୍ରାଇମେରୀ ସ୍କୁଲ ତାଙ୍କର ଷ୍ଟାଫ୍ କ'ଣ ଡେପ୍ଲଏଡ଼୍ ଯାଇଛନ୍ତି, ତେଣୁ ସେମାନେ ଡିମାଣ୍ଡ କରୁଛନ୍ତି ତାଙ୍କର ଡେପ୍ଲଏଡ଼୍ ଷ୍ଟାଫ୍ଙ୍କୁ ଫେରସ୍ତ କରାଯାଉ, ନହେଲେ ଅନ୍ୟ ଷ୍ଟାଫ୍ ଦିଆଯାଉ। ସମାଧାନ ସାର୍, ମୁଁ ତ ନୂଆ ଆଉ ଏ ଡେପ୍ଲଏଡ଼୍ ବିଷୟରେ ମୁଁ ଜାଣିନି କିଛି, କେବଳ ଆମେ ଆସିଛୁ ତା'ର ସମାଧାନ କରିବା ପାଇଁ। କହିଲେ କ'ଣ ହେଇଛି ଟିକେ ବୁଝନ୍ତୁ, ସମାଧାନର ବାଟ କହନ୍ତୁ, ଲୋକମାନଙ୍କୁ ବୁଝାନ୍ତୁ ଆଉ ଏଥିପାଇଁ।